ମର୍ମାହତ ଅଛି କାରଣ ଏତେ ଅଳ୍ପ ବର୍ଷର ପିଲାଟା ହାର୍ଡଲି 33-34 ବର୍ଷ ହବ। ତେଣୁ କେବେ ଆମେ ଏକ୍ସପେକ୍ଟ ବି କରିନଥିଲୁ ଯେ ହ୍ୟୁମାନ ସାଗର ଭଳି ଗୋଟେ ଏତେ ଭଲ ସିଙ୍ଗର ଯିଏ ଆସିବା ପରେ ବମ୍ବେ ରାସ୍ତା ଆମର ମ୍ୟୁଜିକ ଡାଇରେକ୍ଟର ମାନେ ଭୁଲି ଯାଇଥିଲେ। କାରଣ ଗୋଟେ ପିଢି ଏଇ ପିଢି ଖାଲି ହ୍ୟୁମାନ ନୁହନ୍ତି, ମାନେ ଏଇ ସମୟରେ ଯୋଉମାନେ ସମସ୍ତେ ଆସିଲେ ସେମାନେ ଏତେ ଭଲ ସିଙ୍ଗର ମାନେ ତା ଭିତରୁ ହ୍ୟୁମାନ ଗୋଟେ ଲିଡ୍ ନଉଥିଲେ। ସବୁ ଆକ୍ଟର ମାନଙ୍କର ଭଏସ ସିଏ ସାଜିଥିଲେ ଏବଂ ବହୁତ ଭଲ କ୍ୟାରିୟରରେ ସେ ଥିଲେ। ତେଣୁ ଏ ସମୟରେ ଏଇ ଘଟଣା ଘଟିବାଟା ଆମେ କେହି ଗ୍ରହଣ କରିପାରୁ। ବହୁତ ସମୟ ୟଙ୍ଗ ଛୁଆ ଗୁଡାକ ଆମ ସାମ୍ନାରେ ରିଆଲିଟି ଶୋରୁ ସେମାନେ ତାଙ୍କ କ୍ୟାରିୟର ଆରମ୍ଭ କଲେ ହ୍ୟୁମାନ ସାଗର। ତେଣୁ କଣ କହିବି ୟାକୁ, ତାଙ୍କ ସକ୍ସେସ ହବାଟା ବି ଆମେ ଆମ ଆଖିରେ ଦେଖିଛୁ, ଆସିବାଟା ବି ଆଖିରେ ଦେଖିଛୁ, ଷ୍ଟ୍ରଗଲ କରିବାଟା ବି ଆଖିରେ ଦେଖିଛୁ। ତେଣୁ ମୁଁ ତ କହିବି ଯେ ନିହାତି ଭାବରେ ଗୋଟେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି।